अखिल भूमंडलीय सर्प शिरोमणि मुनि समाज की जय। सत्य ज्ञान की जय। सत्य पताका की जय। योग विद्या की जय। योग विज्ञान की जय। स्वतंत्र विचार की जय। ସପ୍ରେମ ଜୟଜୀବ। ଆଜି ବଡ଼ଖିରିରେ ଜ୍ଞାନଯଜ୍ଞ ଆୟୋଜନ କରାଯାଇଛି। ଏହି ଜ୍ଞାନଯଜ୍ଞକୁ ପରିଚାଳନା କରୁଥିବା ପରିଚାଳକ ତଥା ମଞ୍ଚାସୀନ ସମସ୍ତ ଯୋଗୀ, ସମ୍ମୁଖରେ ଉପସ୍ଥିତ ଯୋଗୀ, ମୁନି, ମୁନିମତୀ, ମୁନିକୁମାର, ମୁନିକୁମାରୀ, ସମସ୍ତଙ୍କୁ ସପ୍ରେମ ଜୟଜୀବ। ଭାଇ ମହାଶୟ ଡାକିଦେଲେ, ସମସ୍ତେ ମୁନି ସମାଜକୁ ଆସିବେ, ଯୋଗ ଶିଖିବେ। କିନ୍ତୁ ଯୋଗରେ ଅନେକ ବାଧକ ଅଛି, ଯାହାକି ଆମର ସାଧନ ପାଦ, ସମାଧି ପାଦ, ବିଭୂତି ପାଦ, କୈବଲ୍ୟ ପାଦ, ଏ ଚାରୋଟି ପୁସ୍ତକ ଆମର ଲେଖାଯାଇଛି। ତା ଭିତରୁ ସମାଧି ପାଦର 30 ସୂତ୍ର। ଯୋଗ କ'ଣ ପାଇଁ ବାଧାପ୍ରାପ୍ତ ହୁଏ ବା କ'ଣ ଅସୁବିଧା ରହିଲେ ଏ ମନ ସ୍ଥିର ରହେ ନା ଯୋଗ ସାଧନ ସମୟରେ? ପ୍ରଥମେ ଜାଣିବା ଯୋଗ କ'ଣ। ଯୋଗ ସମାଧି ପାଦର ଦ୍ୱିତୀୟ ସୂତ୍ର କହେ, ଯୋଗ ଚିତ୍ତବୃତ୍ତି ନିରୋଧ। ଏ ଯୋଉ ବୃତ୍ତି ସାରୂପ୍ୟ ମନ, ଏ ଚଳଚଞ୍ଚଳ ମନ, ଏ ଅସ୍ଥିର ମନକୁ ଯୋଗ ସମୟରେ ସ୍ଥିର କରିବାକୁ ପଡ଼ିବ। ସେଥିପାଇଁ ମୁନି ସମାଜରେ ଯେଉଁ ଭାଇମାନେ ଆଡମିସନ ହୋଇଛନ୍ତି, ସାଧନ କରୁଛନ୍ତି, ସେମାନେ ଜାଣନ୍ତି କେଉଁଠି ସ୍ଥିର କରିବେ। କିନ୍ତୁ ମନକୁ ସେଠି ସ୍ଥିର କରି ସାଧନ କରିବା। ଏଇଠି ଗୋଟେ ପ୍ରଶ୍ନ ଆସିବ ଯେ ଚିତ୍ତବୃତ୍ତି ନିରୋଧ ହେଲେ ସାଧନ କରିବା ନା ସାଧନ କଲେ ଚିତ୍ତବୃତ୍ତି ନିରୋଧ ହବ? ଇଏ ହେଉଛି ମୁନି ସମାଜର ସାଧନ ପ୍ରକ୍ରିୟା। ଦେଖନ୍ତୁ, ପାତଞ୍ଜଳି ମୁନି ଆଗେ ଲେଖିଲେ ସମାଧି ପାଦ, ତାପରେ ଲେଖିଲେ ସାଧନ ପାଦ, ତାପରେ ବିଭୂତି ପାଦ, ତାପରେ କୈବଲ୍ୟ ପାଦ। ଦେଖନ୍ତୁ, ଚିତ୍ତବୃତ୍ତି ନିରୋଧ ହେଲେ ଯୋଗ ସାଧନ କରାହବ ବା ଯୋଗ ସାଧନ ବେଳେ ଚିତ୍ତବୃତ୍ତି ନିରୋଧ କରିହବ। ଆପଣ ତ କିଛି ଦିନ ହେଲାଣି ସାଧନ କଲେଣି, ଚିତ୍ତବୃତ୍ତି ନିରୋଧ ହେଲାଣି? କିନ୍ତୁ ହେଇନି, ହଉନି। କାହିଁ ହଉନି? କିଛି ତ୍ରୁଟି ଆମ ନିଜର ରହିଯାଇଛି। ଗୁରୁଦେବ ଗୋଟେ ବାଣୀ ଚତୁଷ୍ଟୟରେ ଲେଖିଛନ୍ତି ଯେ ଜ୍ଞାନରେ ଶକ୍ତି ଅଛି, ଆତ୍ମଜ୍ଞାନ ହିଁ ସର୍ବଶ୍ରେଷ୍ଠ ଜ୍ଞାନ, ଅନ୍ଧବିଶ୍ୱାସ ଛାଡ଼ି ନିଜ ଭିତରର ଶବ୍ଦ ଶୁଣ। ମାନେ ମୁଁ ବି ଦିନେ ଚିନ୍ତା କଲି, ଗୁରୁଦେବ ଏତେ କଥା ଗୁଡ଼ା ଲେଖିଲେ, ନିଜ ଭିତରର ଶବ୍ଦ ଶୁଣିବା କଥା ଲେଖିଛନ୍ତି, ଏଇଟା ଭୁଲ ପୁରା। କାହିଁକି ନା ନିଜେ ଅନୁଭବ ନ କଲେ ଯେତେ ଶୁଣିଲେ କଣ ହବ? ଆମେ କାହିଁ ଅନୁଭବ କରିପାରୁନା? ଆମ ମନର ସ୍ଥିରତା କାହିଁ ଆସୁନି? ଆମେ ଭିତରର ଶବ୍ଦ କାହିଁ ଶୁଣୁନା? ତାର ସବୁର ମୁଖ୍ୟରେ ରହିଛି ମୁଁ। ମୁଁ ଯେତେ ନିଜକୁ ସ୍ଥିରତା ପୂର୍ବକ ଯଦି ସାଧନ କରିବି, ଏସବୁ କିଛି ନୂଆ ଜିନିଷ ନୁହେଁ। ଗୁରୁଦେବ କୌଣସି ଜାଗାରେ କୌଣସି ଗୋଟିଏ ଶବ୍ଦ ବି ଭୁଲ ଲେଖିନାହାନ୍ତି। କିନ୍ତୁ ମୁଁ ଯେତେବେଳେ ଜାଣିପାରିନଥିଲି ଭିତରର ଶବ୍ଦ କଣ ଅଛି, ମୋତେ ବି ଟିକେ ଭୁଲ ଭୁଲ ଲାଗୁଥିଲା। ମୁଁ ଏ ସବୁ ଗାଲୁଆ ସବୁ ମଣିଷ ମାନେ ଆସିକିରି ଏମିତି ଗାଲୁଆ ଗାଲୁଆ କଥା କହୁଛନ୍ତି, ଗୁରୁଦେବ ବି ଗାଲୁଆ କଥାଟା ଏଇଟା ପୁରା ଲେଖିଦେଇଛନ୍ତି। କିନ୍ତୁ ଯେତେବେଳେ ମୁଁ ନିଜେ ଅନୁଭବ କଲି, ମୁନି ସମାଜରେ କୌଣସି ଜାଗାରେ ଟିକେ ଭୁଲ ବି ନାହିଁ। ମୁଁ ଯେଉଁ ସମୟରେ ଆଡମିସନ ହୋଇଥିଲି, ସେତେ ସମୟରେ ମୁନି ସମାଜର ମ ଅକ୍ଷର ବି କେହି ଜାଣିନଥିଲେ। ହୁଏତ ଆମ ଛତିଆ ବ୍ରାଞ୍ଚର ମୁଁ ପ୍ରାୟ ଚତୁର୍ଥ ଲୋକ। ସେତେବେଳେ ଯାହା ସତ୍ସଙ୍ଗରେ ଆଲୋଚନା କରାହେଉଥିଲା, ତାଠାରୁ ବହୁତ ସୁନ୍ଦର ଭାବରେ ବର୍ତ୍ତମାନ ଗୁରୁଦେବଙ୍କ ସିଦ୍ଧାନ୍ତ ପରିଚାଳନା ବି କରାହେଉଛି। ଆଉ ବହୁତ ଭଲ ଲାଗୁଛି, ଆମ ଆଖପାଖ କିଛି ଭାଇମାନେ ଗୁରୁଦେବଙ୍କ ସିଦ୍ଧାନ୍ତକୁ ଅତି ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି। ସତ୍ସଙ୍ଗ ବହୁତ ଉଚ୍ଚ କୋଟିର ରହୁଛି। ତେବେ ସେ ସମୟରେ ବାରିପଦା, ବାଲେଶ୍ୱରରୁ ଲୋକ ଆସନ୍ତି, କଣ ଟିକେ ଅଳ୍ପ କରି କହିଦିଅନ୍ତି। ବହି ବି ସେମିତି ପ୍ରିଣ୍ଟ ହେଇନଥିଲା। ହୁଏତ ବହି ଗୁଡ଼ିକ 2000 ମସିହା ସୁଦ୍ଧା କିଛି କିଛି ପ୍ରିଣ୍ଟ ହେଲା। ଯେଉଁ ବ୍ୟକ୍ତି ମୁନି ସମାଜରେ ଆଡମିସନ ନେଉଛନ୍ତି, ଆପଣମାନଙ୍କୁ ଅନୁରୋଧ, ପ୍ରତ୍ୟେକ ବହି ନେଇକରି ସ୍ୱାଧ୍ୟାୟ କରନ୍ତୁ ଏବଂ ନିଜେ କିଭଳି ଭାବରେ ଇଏ ଯୋଉ ସିଦ୍ଧାନ୍ତ ଭିତରକୁ ପ୍ରବେଶ କରିବେ, ନିଜେ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ କେହି ଚେଷ୍ଟା କରିବେନି। ମୁଁ ଯୋଗ କଲେ ଆପଣଙ୍କର କିଛି ଲାଭ ହବନି। ଆଉ ଆପଣ ଯୋଗ କରି ଯାହା ପାଇବେ, ତାକୁ ବି କେହି ନେଇଯିବେନି। ତେଣୁ ଯୋଗ କରିବା ନିହାତି ଆବଶ୍ୟକ। ବର୍ତ୍ତମାନ ସାମାଜିକ ସ୍ଥିତି ଯାହା ହେଲାଣି ବା ଯେଉଁଭଳି ଶାରୀରିକ ଅସୁବିଧା ଦେଖାଦେଉଛି, ଆପଣମାନେ ନିଜେ ଅବଶ୍ୟ ଅଛନ୍ତି, ଜାଣୁଥିବେ, ଅନୁଭବ କରୁଥିବେ, ଏ କଥାର ମୂଲ୍ୟ ବୁଝୁଥିବେ। ତେଣୁ ସାଧନଟି ନିହାତି ଆବଶ୍ୟକ। ସାଧନ କଲେ ଶରୀରର ଯେକୌଣସି ପ୍ରକାର ଅସୁବିଧା ଥାଉ, ତା ଅଚିରେ ଦୂର ହେଇଯିବ। କିନ୍ତୁ ଅସୁବିଧା ଦୂର କରିବା ପାଇଁ ସାଧନ କରନ୍ତୁନି। ସାଧନର ମୁଖ୍ୟ ଲକ୍ଷ୍ୟ ହେଉଛି ସମାଧିସ୍ଥ ହବା, ଆତ୍ମସ୍ଥ ହବା, ଆତ୍ମାନୁଭବ କରିବା, ନିଜକୁ ଜାଣିବା, ନିଜକୁ ବୁଝିବା। ତେଣୁ ଆପଣ ଯେତେବେଳେ ଆତ୍ମଦର୍ଶନ ମାର୍ଗରେ ଗତି କରି କରିକା ଯିବେ, ଏଇ ରୋଗ ଗୋଟେ ସାଧାରଣ ଜିନିଷ। ଆମେ ଘରୁ ଆସିଲା ବେଳେ 50ଟା ଦୋକାନ ଦେଖିଛୁ, 50ଟା ବଜାର ଦେଖିଛୁ। ସେ ବଜାର ଦେଖିବା ପାଇଁ ଆସିଥିଲୁ କି? ଆମେ ଆସିଥିଲୁ ଏଠି ସତ୍ସଙ୍ଗ ହଉଛି, ଆସି ପହଞ୍ଚିବା ପାଇଁ। ସେଇଭଳି ଆପଣମାନେ ଯଦି ଆତ୍ମାନୁଭବ କରିବା ପାଇଁ, ଆତ୍ମଦର୍ଶନ କରିବା ପାଇଁ, ସମାଧିସ୍ଥ ହେବା ପାଇଁ ଯଦି ସାଧନ କରିବେ, ନିଶ୍ଚିତ ରୂପରେ ଆପଣଙ୍କର ଆକାଂକ୍ଷା ପୂରଣ ହେବ, ଏଥିରେ ଦ୍ୱିମତ ନାହିଁ।